ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ସମଗ୍ର ଭାରତବର୍ଷରେ ଆଜି ପ୍ରଭୁ ନୃସିଂହନାଥଙ୍କର ଜନ୍ମ ଉତ୍ସବ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳିତ ହେଉଥିବା ବେଳେ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗାଁର ପ୍ରଭୁ ନୃସିଂହନାଥଙ୍କର ମନ୍ଦିର ପ୍ରାଙ୍ଗଣରେ। ଆଜି ଏଠି ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପ୍ରଭୁ ନୃସିଂହନାଥଙ୍କର ପୂଜାର୍ଚ୍ଚନା ଚାଲିଛି ରୀତିନୀତିର ସହିତ। ତେବେ ପୁରାଣ ହିସାବରେ ଆମେ ସମସ୍ତେ ଜାଣିଛୁ ଯେ ଆଜିର ଦିନରେ ପ୍ରଭୁ ନୃସିଂହନାଥଙ୍କର ଜନ୍ମ ହୋଇଥିଲା। ସେ ଦୁଷ୍ଟ ରାଜା ହିରଣ୍ୟକଶ୍ୟପକୁ ବଧ କରି ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ। ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ଏ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମ ତ କହିବି, ପ୍ରଭୁ ନୃସିଂହନାଥଙ୍କର ମନ୍ଦିର ଏଠି ବହୁତ ଆଗରୁ ଅଛି। ଯାହା ହେଉ, କିନ୍ତୁ ଠାକୁର ନୃସିଂହନାଥ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିଦାର କରି ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ। କାରଣ ଅତ୍ୟାଚାରର ବହୁତ ସୀମା ଟପି ଯାଇଥିବାରୁ ଭଗବାନ ନୃସିଂହ ସ୍ୱୟଂ ଖମ୍ବରୁ ବାହାର ହୋଇ ଏବଂ ହିରଣ୍ୟକଶ୍ୟପକୁ ବିଦାର କରିଥିଲେ, ଯାହାଫଳରେ ସାରା ସୃଷ୍ଟି ଦେଖୁଛନ୍ତି ଯେ ଅନ୍ୟାୟ ଉପରେ କେମିତି ନ୍ୟାୟ ବିସ୍ତାର କରୁଛି ଏବଂ ଭଗବାନଙ୍କର ଆଶୀର୍ବାଦ ଭକ୍ତ ପ୍ରହ୍ଲାଦ ଉପରେ ରହିଛି। ସେ ଜିନିଷଟା ଆମ ଏଇ ସିଙ୍ଗିରି ଗ୍ରାମରେ ନୃସିଂହନାଥ ମଠର ତାର ଏକ ଉଦାହରଣ, ଯାହାକି ଜ୍ୱଳନ୍ତ ଉଦାହରଣ। ଆଉ ଏଠି ଇଏ ପ୍ରଭୁଙ୍କର ମହିମା ବହୁତ ଅପାର। ଏ ବିଷୟରେ ମୁଁ ଯେତିକି ଜାଣିଛି, ଅବଶ୍ୟ ମୋ ପୂର୍ବରୁ ମୋର ଜେଜେବାପା, ବାପା ଏମାନେ ସବୁ ବହୁତ ଗଲେଣି, କିନ୍ତୁ ସେ ଏଇ ମଠ ବା ମନ୍ଦିରକୁ ନ ଆସିଲେ ସେ କେବେ ଜଳ ବି ଗ୍ରହଣ କରନ୍ତି ନାହିଁ। ଆଉ ମୋର ସପରିବାର, ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ଆମେ ତାଙ୍କରି ଆଶ୍ରିତ ଏବଂ ସିଏ ଆମର ଇଷ୍ଟଦେବ, ଯାହାଫଳରେ ଭଗବାନ ନୃସିଂହ ଖାଲି ମୋର ନୁହଁ, ସାରା ସଂସାରର ସେ ବହୁତ, ମାନେ ଲୋକ ଏଠି ଆସି ବହୁତ ଉପକୃତ ହୋଇଛନ୍ତି ଏବଂ ସେ ବହୁତ ଲୋକଙ୍କର ମଙ୍ଗଳ କରନ୍ତି। ସପୋଜ ମନେ କରନ୍ତୁ ଜଣଙ୍କର ବାହାଘର ହୋଇପାରୁନି କିମ୍ବା କୌଣସି ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ମୁକ୍ତି ନିମନ୍ତେ ସିଏ ନୃସିଂହନାଥଙ୍କ ମନ୍ଦିରରେ 108 ତୁଳସୀ ଚଢ଼ାଇବା ସହିତ ଶ୍ରେଷ୍ଠ ଉପଚାରରେ ପୂଜା ଅର୍ଚ୍ଚନା କଲେ ଯଥାବିଧି ସେମାନେ ଆରୋଗ୍ୟ ହୋଇଥାନ୍ତି ଏବଂ ବହୁତ ଫଳ ସେମାନଙ୍କୁ ଲାଭ ହୋଇଥାଏ। ଇଏ ଏକ ବହୁତ ପୁରୁଣା ମନ୍ଦିର, ଯାହାକି ଇଏ ଏବେ ଲୋକଲୋଚନକୁ ଆସିନାହିଁ। ସବୁଆଡ଼େ ଅବଶ୍ୟ ମନ୍ଦିର ଏବେ ବହୁତ ଟଙ୍କା ପଇସାର ସାହାଯ୍ୟ ସହାନୁଭୂତିରେ ବହୁତ ଆଜି ଅଛି ତ କାଲି ବର୍ଷକ ଭିତରେ ବହୁତ ଡେଭଲପ୍ ହୋଇପାରୁଛି, କିନ୍ତୁ ଆମର ଏ ମନ୍ଦିର ବହୁତ ଅନାଦି କାଳରୁ ରହିଛି। ଆମେ ଯାହା ଜାଣିଛୁ, ଠାକୁର ସ୍ୱୟଂ, ମାନେ କ'ଣ ମୁଁ ସେ ସବୁ ବର୍ଣ୍ଣନା କରିବି, ଠାକୁରମାନେ ସ୍ୱୟଂ ଜ୍ୱଳନ୍ତ ଉଦାହରଣ ଏବଂ ସାମ୍ନାସାମ୍ନି କଥାବାର୍ତ୍ତା ବି ହୁଅନ୍ତି। ଠାକୁରଙ୍କୁ ଆପଣ ଟିକେ ଭକ୍ତିର ସହିତ ଚାହିଁବେ, ସେ ଯେମିତି ଆପଣଙ୍କୁ କିଛି କହୁଛନ୍ତି। ହଁ, ଆଉ ଇଏ ଏମିତିକା ଠାକୁର, ମୁଁ ବହୁତ ତାଙ୍କୁ ମାନେ ଇଏ କରେ। ଭଗବାନ ସଦାସର୍ବଦା ଏମିତି ଏଇଠି ଥାଆନ୍ତୁ ଏବଂ ସମସ୍ତ ଜନମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ତେବେ ଯେପରି ଆପଣମାନେ ଶୁଣିପାରୁଥିଲେ, ସେ କହୁଥିଲେ ଯେ ସିଙ୍ଗିରି ଗାଁର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପ୍ରଭୁ ନୃସିଂହ ଦେବ। ଯେଉଁଠି ସାଧାରଣ ଚିକିତ୍ସା ବିଜ୍ଞାନ ଅସମର୍ଥ, ସେଠି ନୃସିଂହନାଥଙ୍କ ନିକଟରେ ପ୍ରାର୍ଥନା କଲେ ସେ ରୋଗ, ସମସ୍ତ ଦୁଃଖ କଷ୍ଟ ଭକ୍ତମାନଙ୍କର ଦୂର କରିଥାନ୍ତି। ତେବେ ଆପଣ ଆଜି ଆସିଛନ୍ତି ପ୍ରଭୁ ନୃସିଂହନାଥଙ୍କର ଜନ୍ମ ଉତ୍ସବ, ପ୍ରଭୁଙ୍କର ଦର୍ଶନ କରିଛନ୍ତି, କିପରି ଆପଣଙ୍କୁ ଅନୁଭବ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? କ'ଣ କହିବି, ଶେଷରୁ କହିବି ନା ମୂଳରୁ କହିବି, କ'ଣ କହିବି କହିପାରୁନି। ଏଭଳି ଅନୁଭବ ମୁଁ କରୁଛି। 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସିଏ 99 ମସିହା ବାତ୍ୟା ଆମକୁ ଟୋଟାଲ ନେଇଯାଇଥାନ୍ତା, ପୋଛି ଦେଇଥାନ୍ତା। ଆମ ଘର ଟୋଟାଲ ଭାଙ୍ଗିଗଲା। ଯେତେବେଳେ ପ୍ରଭୁଙ୍କ କତିରେ ଆସିକି ଆଶ୍ରୟ ନେନୁ, ପ୍ରଭୁ ଏଠି ଗୋଟେ ବଉଳ ଗଛ ଥିଲା, ସିଏ ଆମକୁ ନାଗିଲା ଯେମିତି ଉପୁଡ଼ି ପଇଲା ରକମ, କିନ୍ତୁ ଉପୁଡ଼ି ନାହିଁ। ଆମକୁ ଡରେଇଲେ, ଭୟଭୀତ କରେଇଲେ। ସେଠୁ ପୁଅ ପୁତୁରାଙ୍କୁ ସାଙ୍ଗରେ ଘିନ୍ତିକିରି ଆସିଛି। ଯେତେବେଳେ କ'ଣ କରିମି, ଏଠୁ ଛାଡ଼ିଲେ ଆଉ ବଞ୍ଚିମୁ କେଉଁଠୁ? ତେଣୁକରି ଆମେ ସବୁ ଲମ୍ ଲମ୍ ପଡ଼ିଗନୁ ତା ଗୋଡ଼ ତଳେ। ପ୍ରଭୁ, ତୁ ଯଦି ରକ୍ଷା କରିବୁ କରେ, ତୁ ଯଦି ନ କରିବୁ ନାହିଁ, ରଖିବୁ ତୁ, ମାରିବୁ ତୁ, ଏହା କହି ଆମେ ଗୋଡ଼ ତଳେ ପଡ଼ିଗନୁ। ପଡ଼ିଯାଇ ତାଙ୍କରି ମନ୍ଦିରରେ ଆମେ ଆଶ୍ରୟ ନେନୁ। ଆଶ୍ରୟ ନେବା ପରେ ଘଣ୍ଟାଏ ଖଣ୍ଡ ଯାଇଛି, ପୁରା ଛାମୁଆ ରୂପ ଦେଖିନୁ। ମୁଁ ପୁରା ଛାମୁଆ ରୂପ ଦେଖି ପୁରା ଭୟଭୀତ ହେଇଗନି। ସେଠୁ ପୁଣି ଚିନ୍ତା କନି, ମୁଁ ଯଦି ଭୟ କରିମି ରହିମି କେଉଁଠି? ନା, ତୁ ମାରେ, ରଖେ, ତୁ ଯାହା କରେ, ମୁଁ କେଉଁଠିକି ଯିମି ନାହିଁ। ମୋ ସ୍ୱାମୀ, ମୋ ପୁଅ ପୁତୁରା ଆଉ ଆଙ୍କୁ ଘିନ୍ତିକିରି ଇଏ ମଣ୍ଡପରେ ବିଛଣା ଖଣ୍ଡେ ପକେଇ ମୋ ଗାଈ ସବୁ ଆଣିକି ଶୋଇନି। ଠାକୁରଙ୍କର ଝୁଲଣ କ'ଣ ଦେଖିମି, ମୋ ଦେହ ସହୁନାହିଁ, ଛାତି ଫାଟି ଯାଉଛି କହିଲା ବେଳକୁ। ଠାକୁରଙ୍କର ଯେଉଁ ଝୁଲଣ, ଆସିବା ଯିବା ଆସିବା, ଖଡ଼ମ ଖାଲି ଠକ୍ ଠକ୍ ଶୁଭୁଥିବ, ଠେଙ୍ଗା ଧରିକି ଚାଲୁଥିବେ, ମୁଁ ପୁରା ଛାମୁଆ ଦେଖିଛି, ପୁରା ଦେଖିଛି। ମାନେ ମୁଁ ଏମିତି ଦମ୍ଭ କହୁନି କି ଗର୍ବ କରୁନି। ଆଉ କେତେ କେତେ ବଡ଼ ଭକ୍ତ ଗଲେଣି ସେମାନେ କହୁନ୍ତୁ, କାରଣ ମୁଁ କେଇ ଦିନର ଅଚା, କିନ୍ତୁ ମୁଁ ତାଙ୍କର ଯେଉଁ ରୂପ ଦେଖିଛି ଆଉ କହିଲେ ନ ସରେ। ତାପରେ ପୁଣି ମୋର ଗୋଟେ ଶତ୍ରୁ ଆସିଲା ମୋତେ ମାରିବା ପାଇଁ, ତାପରେ ତା ଦେହରୁ ବି ମୋତେ ବଞ୍ଚେଇଲେ। ଏଇ 15 ଦିନ ମାସେ ହେଲା ଯାଇଥିନି ଓଳାଶୁଣି, ମୁଁ ବାଟ ଭୁଲିଗନି, ଯାହା ସାଙ୍ଗରେ ଯାଇଥିନି ତାଙ୍କୁ ବି ଭୁଲିଗନି, ଭୁଲି ଯାଇ ଏକାଟିଆ ଚାଲିନି, ଏକାଟିଆ ଚାଲିନି। କେଉଁଠୁ ଆସିଲେ ପ୍ରଭୁ ତାଙ୍କୁ ଜଣା, ମୋ ସାଙ୍ଗରେ ଆଇଲେ ଆଉ ଆସି ସେଠୁ ମୋତେ ଗାଡ଼ି ଚଢ଼େଇଲେ, ମୋ ସାଙ୍ଗରେ ବସିଲେ, ମୋ ପାଖରେ ବସିଲେ। କେନ୍ଦ୍ରାପଡ଼ାରେ କେଉଁଠି ଉଭାନ ହେଲେ ମୁଁ ଆଉ ଜାଣିପାରିଲି ନା। ମୁଁ ସବୁ ଡାକିନି ପ୍ରଭୁ ନୃସିଂହନାଥ ତୁ ଭରସା। ଯେତେବେଳେ ବାହାରିଛି ତାଙ୍କୁ, ଯେତେବେଳେ ସେମାନଙ୍କ ସାଙ୍ଗରେ ଯାଇଛି, ଯେତେବେଳେ ନ ପାଇଛି, ପ୍ରଭୁ ନୃସିଂହନାଥ ତୁ ଭରସା। ମା ତାରିଣୀ ମୋର ଭକ୍ତ, ତାଙ୍କୁ ଡାକିଛି, ନୃସିଂହନାଥକୁ ଡାକିଛି। ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷ, ମୁଁ ତାଙ୍କୁ ଚିହ୍ନି ନାହିଁ। ସିଏ ଯେଉଁ ଗାଁ କହିଲେ ବି ସେ ଗାଁକୁ ଗଲେ ନାହିଁ, ସେ ଗାଁ ରହିଲାଣି ପଛରେ, ମୁଁ ଅଛି ଆଗରେ, କିନ୍ତୁ ମୋ ସାଙ୍ଗରେ ଆସିଲେ। ମୋତେ କେନ୍ଦ୍ରାପଡ଼ାରେ ଛାଡ଼ି ସେମାନେ କୁଆଡ଼େ ଗଲେ ମୁଁ ଆଉ କହିପାରିବି ନାହିଁ। ତେଣୁକରି ଏଇଗୁଡ଼ାକ ସବୁ ଆଉ କ'ଣ କହିମି? କିନ୍ତୁ 40 ବର୍ଷର କଥା ମୁଁ, ମୋର କ'ଣ ଆଉ ସବୁ ମନ ଅଛି କି ମୁଁ କହିମି? କିନ୍ତୁ ଏଇ 5 10 ବର୍ଷ କି 30 ବର୍ଷର କଥା କହୁଛି, ଆଉ 40 ବର୍ଷର କଥା ମୁଁ କ'ଣ କହିମି? ଆଉ କହିପାରୁନି, ଦେହ ଥରୁଛି, ଛାତି ଥରୁଛି। ହେ ପ୍ରଭୁ ନରସିଂହନାଥ, ସମସ୍ତଙ୍କୁ ଏଠି ଘଣ୍ଟ ଘୋଡ଼େଇକି ରଖେ ତୋ ପଣତ ତଳେ, ତୋ ଘଣ୍ଟ ତଳେ ପ୍ରଭୁ, ଏତିକି ମୋର ବିନତି। ତେବେ ଆପଣମାନେ ଶୁଣିପାରୁଥିଲେ, ସେ ଆମର ଏକ ସେ ଆମ ଆଗରେ ଏକ ଅତି ସୁନ୍ଦର ଅନୁଭୂତି ତାଙ୍କର ରଖୁଥିଲେ, ଯେପରି ତାଙ୍କୁ ମହାବାତ୍ୟା ବାତ୍ୟାରୁ ପ୍ରଭୁ ରକ୍ଷା କରିଛନ୍ତି, ପ୍ରଭୁଙ୍କର ଝାମୁ ରୂପ ସେ ଦେଖିଛନ୍ତି। ତେବେ ଆମ ନିକଟରେ ଅନ୍ୟ ଏକ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି। ତେବେ ଆପଣ ଆଜି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆପଣଙ୍କୁ କିପରି ଅନୁଭୂତି ହୋଇଛି ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକି, ଆଜି ଏହି ପୂଜାର୍ଚ୍ଚନାରେ ଯୋଗ ଦେଇକି? ମୁଁ ପ୍ରଥମେ କହିବି ଆଜିର ଦିନ ଯେଉଁ ହେଉଛି ଆମର ଇ ଉଗ୍ରବୀର ତାଙ୍କୁ କୁହାଯାଏ, ଆମର ନୃସିଂହନାଥ, ନରସିଂହ କହନ୍ତି ତାଙ୍କୁ। ତାଙ୍କର ଆମେ ଆଜି ଆସିନୁ, ମୁଁ ଦିଲ୍ଲୀରେ ରୁହେ, ଆସିଥିଲି 4-5 ଦିନ ପାଇଁ। ଯେବେ ବି ମୁଁ ଘରକୁ ଆସେ, ଇଏ ଆମର ପ୍ରଭୁ ସାକ୍ଷାତ ଦେବତା, ଇଏ ଆମର ଉଗ୍ରବୀର ମହାବିଷ୍ଣୁ ଆଙ୍କୁ ମଧ୍ୟ କୁହାଯାଏ। ଆଉ ଆମର କକେଇ ସେପଟରେ ଅଛନ୍ତି, ସିଏ ମୋତେ ବୀଜ ମନ୍ତ୍ର ଦେଇଥିଲେ ଯେ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଆମେ ମନ୍ତ୍ର ବହୁତ ଛୋଟବେଳୁ କକେଇଙ୍କ ଠାରୁ ନେଇକି ଏଇ ମନ୍ତ୍ରଟା ଆମେ ଜପିକି ବହୁତ କିଛି, ମାନେ ବର୍ତ୍ତମାନ ମୁଁ ଦିଲ୍ଲୀରେ ଯାଇକି ପୁରା ଅଲ୍ ଇଣ୍ଡିଆ ପାଇଁ ଆମେ ଏଜୁକେସନ୍ ସେକ୍ଟରରେ କେମିତି ଡେଭଲପମେଣ୍ଟ ହେବ ସେଥିରେ ଆମେ କାମ କରୁଛୁ। ଆଉ ପ୍ରଥମେ ଜିରୋରୁ ବର୍ତ୍ତମାନ PhD ସାରି ବର୍ତ୍ତମାନ ମିନିଷ୍ଟ୍ରିରେ ଯାଇକି କାମ କରିକି ସମସ୍ତଙ୍କ ପାଇଁ ପ୍ଲାନିଂ ବଗେରା କରିବା ପଛରେ ବି ଈଶ୍ୱରଙ୍କର ହାତ ଅଛି। ମୋର ବହୁତ ଛୋଟବେଳୁ ବାପା ମାଆଙ୍କର, ମାନେ ଆମେ ବହୁତ ଗରିବ ପରିବାରରୁ, କିନ୍ତୁ ଭଗବାନଙ୍କ ସହାୟତାରେ ଏହି ନୃସିଂହନାଥଙ୍କ ଭରସାରେ ଆମେ ଯୁଆଡ଼େ ବହୁତ କଷ୍ଟ କରିକି ବହୁତ ଉପରକୁ ଉଠିଛୁ। ଆଉ ଆପଣ ଜାଣିବେ ଆଜିର ଦିନରେ ହିଁ ଯେଉଁ ଇନକାର୍ନେସନ୍ ହେଇଥିଲା ଆମର ଭଗବାନ ବିଷ୍ଣୁଙ୍କର, ଯେଉଁ ଇନକାର୍ନେସନ୍ ହେଇଥିଲା ନୃସିଂହ ରୂପରେ, ଏଇଟା ହେଇଥିଲା ଧର୍ମର ଜୟ ପାଇଁ, ଅଧର୍ମର କ୍ଷୟ ପାଇଁ। ଆପଣ ଜାଣିଥିବେ ହିରଣ୍ୟକଶିପୁର ଯେତେବେଳେ ବଢ଼ି ଯାଇଥିଲା ବହୁତ ମାତ୍ରାରେ, ସଂସାରରେ ବହୁତ ଦୁଷ୍ଟ ବଢ଼ି ଯାଇଥିଲେ, ସେତେବେଳେ ତାକୁ ସମାଧାନ କରିବା ପାଇଁ ଭଗବାନ ବିଷ୍ଣୁ ଏ ଅବତାର ନେଇଥିଲେ। ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ଉପଲକ୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଆଉ ଜଗତର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛି। ମହାପ୍ରଭୁ ନୃସିଂହନାଥଙ୍କ ମନ୍ଦିର ପ୍ରାଙ୍ଗଣରୁ ମୁଁ ଅଙ୍କିତା, ଓଡ଼ିଶା ଡ୍ରିମ୍ ଟିଭି।